ସକାଳୁ ସକାଳୁ ମତେ ଗୋଟେ ପରିବା ଭର୍ତ୍ତି ଥିବା ଝୁଡ଼ିଟିଏ ମିଳିଲା। ଆଉ କିଛି ବାଟ ଯାଇଛି କି ନାହିଁ ଛତୁ ଗୋଟେ ପଲିଥିନରେ ବନ୍ଧା ହେଇଥିବାର ମିଳିଲା। ଆଉ ଟିକେ ବାଟ ଯାଇଛି କି ନାହିଁ 2 ପ୍ୟାକେଟ ଅଟା ମିଳିଲା। ଆଲୋ ସକାଳୁ ଏତେ ଜିନିଷ ଆମ ଘରେ କିଏ ଆଣିକି ଥୋକି ଦେଇକି ଅନୁସନ୍ଧାନ କରିକି ଜାଣିବାକୁ ପାଇଲି ଯେ ଏ ସବୁ କାମ ହଉଛି ମୋ ସ୍ୱାମୀଙ୍କର। ତାପରେ ଭାଜି ଦେଇଥିଲି ଝିଅ ପାଇଁ ଛତୁଆ ଆଉ ତାପରେ କରିଥିଲି ମୁଁ ରୋଷେଇରେ ଆଜି କରିଥିଲି ମୁଁ ଡାଲି ତାପରେ ଛତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉନି। ଟିକେ ବଳକା ଛତୁ ରଖିଦେଇଥିଲି କାହିଁକି ନା ଆଜି ସେଥିରେ ଗୋଟେ ନୂଆ ରେସିପି କରିବି ବୋଲି। ଫାଷ୍ଟ ଛତୁକୁ କଟାକଟି କରିକି ପରିଷ୍କାର କରିକି ଧୋଇ ଦେଇଥିଲି। ତାପରେ ଆଳୁ କେମିତି ସର୍ଟ ସର୍ଟ କରି କାଟି ଦେଇଥିଲି। ପିଆଜ ଟମାଟୋ ତାପରେ ରସୁଣ ଗୋଟା ରସୁଣ ଧନିଆ ପତ୍ର ତା ସହିତ ସୋରିଷ ପେଷ୍ଟ ଆଉ ଅଦା ରସୁଣ ତାପରେ ସବୁ ତା ସହିତ ଗୁଣ୍ଡ ମସଲା ଯେମିତିକି ଲଙ୍କାଗୁଣ୍ଡ ଲୁଣ ହଳଦୀ କରି ପାଉଡ଼ର ସବୁ ପକେଇକି ଚିକେନ ମସଲା ସବୁ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେଇଥିଲି ସୋରିଷ ତେଲ ପକେଇକି। ତାପରେ ସେଟାକୁ ଗୋଟେ ପତ୍ରରେ ବାନ୍ଧିକିରି ପୋଡ଼ି ଦେଇଥିଲି। ଆଉ ବଢ଼ାବଢ଼ି କରିକି ସବୁ ଖାଇ ଦେଇଥିଲୁ ଯେହେତୁ ଶନିବାର ଥିଲା ଆଜି ସବୁ ସାଧା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ। ରହୁଛି ନମସ୍କାର ଜୟ ଜଗନ୍ନାଥ।